मैंने केमती अच्छी आशा कर समस्ते भले थे। तो आज चलो जीवा देखिया केमती महामाई केमती उभा होसन जन से पाखे किना माने जन देहरे किना उभा होसन कौन कहते देखिए। तो चलतु जीवा आमर एडिना बस मो भाई ता सांग मैंने सब बस तो आम जाऊँ जीवा चलो जिया तू आसे है जाके आसे कबाट हट देके आसे जल्दी जाऊँ आम देखा चलो जिया सब ये बो आमर आगे किना चलची सीट से जाऊँगी तो चलो जीवा देखिया केमती सब हो कौन ना एडी जड़े कहलानी आदरे कह हेलो गाइस घरे हेलो गाइस हाँ रे गाँ सारा वीडियो करती तो देखे बोली कालिया भाग को देखे बोली तते काटिदेवी तते आनी ब्लॉग रे तो मुहटा को समझे टे देखु केमतिया तो मुहटा सुंदर मुहटे झील भी पटी जी रे हाँ देखिले हम देखु तो मुहटा देखा ना ढू गाड़ी केते गुड़े आसुच भाई डर लगुच पार हो जो पार गाड़ी एक्सीडेंट हो चलो जिया हमर एडी ना हनुमान प्रतिष्ठा बोली हनुमान कराई देखो देखा जाऊँ कि नहीं ये हनुमान प्रतिष्ठा करा बोली सब कलर चलती काम चलती हनुमान मुह देखा जाऊँ कि नहीं से तो मुझे जानी देखिया तो चलो ये सब बस देखिया केमती कौन हो कौन नहीं मामू माई हेका सब से ही अच्छा तो चलो जिया देखिया देख गाँ मंदिर केमतिया ठाकुर बाहर ना कौन भरता फोन टा धरलु
ମାଇ ବ୍ରତ ଯଦି ନ କରିବ ନାହିଁ କେହି ଗଲେ ପରିହାସ କରିବ କି ପାଇଁ ଆଉ ଏକ ମନେ ଏକ ଆଉ ଏକ କଥା ଏବେ କହୁଅଛି ଶୁଣ ସମ୍ଭବଟି ସମ୍ଭବ ଠାକୁରଙ୍କୁ ଦେଖନ୍ତୁ ଏଇଠି ଦିନ ବନ୍ଧୁ ନାମେ ଥିଲା ଏକ ମହାବତୀ ରହିଥିଲା ତାର ଏଇଠି ସବୁ ଚାଲିଛି କାମ ସବୁ ଚାଲିଛି ପୂଜା ପକଉଛନ୍ତି ସବୁ ଏଇଠି ଅଛନ୍ତି ନଥିଲା ସବୁ ଚାଲିଛି ତାଙ୍କର ସବୁ କାମ ଘରେ ଥିଲା ବେଳେ ଝିଅ ବଢି ସୁଖରେ ବାପା ମା ଛଡା ତାକୁ ଖାତିରି ନ କରେ ଠାକୁରଙ୍କର ଦେଖ ପାଦ ଦେଖ ଠାକୁରଙ୍କର ପାଦ ମୁଁ ଜୁମ୍ କରିକି ଦେଖେଇ ଦଉଛି ତାହାକୁ ସେ ସଙ୍କୋଚ ଥିଲା କାହାକୁ ସେ ନ କରି ସଙ୍କୋଚ ଅଲିଅଳରେ ହୋଇଥିଲା ସେମିତି କହନ୍ତିନି ବାପା ମାର ମୁଁ ଏଇଥିପାଇଁ ତ ଆସିଛି ଆସିଲେ ଦେଖନ୍ତୁ ପୁରାଣରେ ପରା ଲେଖାଲୋ ହୋଇଛି କଣ ପରା ଧଳା ନାଲି ଶାଢ଼ୀ ପରାଲୋ ନାହିଁ ତମର ପରା ନୀତି ନିୟମଲୋ ନାହିଁ ଲୋ ପୂଜା କରୁଛ ପରା କି ବ୍ରତ କରୁଛ କି ବ୍ରତ କରୁଛ ତମ ନୀତି ନିୟମ ଅଛି କଣ ଲେଖା ହେଇଛି ପୁରାଣରେ କଣ ଲେଖା ହେଇଛି स्वाहा स्वधा नमोस्तुते जयन्ती मंगलाकाली भद्रकाली कपाली दुर्गा क्षमा शिवा धात्री स्वाहा स्वधा नमोस्तुते जयन्ती मंगलाकाली भद्रकाली कपालिनी दुर्गा क्षमा शिवा धात्री स्वाहा स्वधा नमः छबे तो रखी ना हाँ जा
ମୁଁ ଜାଣିଛି ସେ ଅଛି ବୋଲି ସିଏ ଅଛି ତ ଜାଣିଛି ମୁଁ ପଚାରେ ମାନେ ପୂଜା କିଏ ଆରମ୍ଭ କରୁଛି ଆଗରୁ ଯେଉଁ ଆସିକି ବସୁଛ କେମିତି ପୂଜା କରୁଛ ସିଏ ଆଉଛ ଗୋଡ଼ ଧୋଇକି ଭକ୍ତିରେ ଡାକ ଯିଏ ଯୋଉ ରୂପରେ ଡାକିବ ସେଇ ରୂପରେ ତାକୁ ଦେଖାଦେବି ତାର କାମ କରିବ ଭକ୍ତି ନାହିଁ ମାନେ ଭାବ ବି ନାହିଁ 6 ମାସ ମୋର ବ୍ରତ ହେଲା 6 ମାସ 6 ମାସରେ ଦେଖେଇଦେବି ବର୍ଷେ ପର୍ଯ୍ୟନ୍ତ ଯିବିନି କିନ୍ତୁ ଭକ୍ତି ଭାବ ଦରକାର ଭକ୍ତି ଭାଗ ନାହିଁ ଯେତେ ବ୍ରତ କରୁଛ କାହାର ଭକ୍ତି ନାହିଁ ଭକ୍ତି ଗୋଟେ ହୃଦୟରୁ ଆସେ ସେଇଟା ନାହିଁ ତମ କାହା ପାଖରେ ସେଇଟା ନାହିଁ ଖାଲି ବ୍ରତ କରୁଛ କାରଣ ମହାମାୟୀ ବ୍ରତ କରୁଛି ଉଦ୍ଯାପନ କରୁଛି ବ୍ରତର ସିଏ ଗୋଟେ କାଳିଶୀ ହେଇଛି କ'ଣ ପୂଜା କରି ପିନ୍ଧୁଛି ପୂଜା କରୁଛି ତାକୁ ଡାକି ଏଇଠି ଗା ଏଇଠି କହୁନୁ ମୁଁ ଏଇଠି ତ ଅଛି ଏଇଠି କହୁନୁ ଏଇଠି ମୋ ପାଖକୁ ଆସିବି ତତେ କହିବି ଏଇଠି ମୁଁ ଏଇଠି ବଇଛି ତୁ ତୁ କହିବୁ ମୋ କାଳିଶୀ କି ତୁ ଏଇଠି ମତେ ପୂଜା କରୁଥିଲା ନାଇଁ ତୁ ଏଇଠି ମୁଁ ବଇଛି ତୁ କହ ଦେଖିକି ଯଦି ଆଇଛନ୍ତି କହିବୁ ହଁ ମୁଁ ମିଛରେ ଆଇଛି ବା ମିଛରେ ଆଇଛି ତାହେଲେ ଦୀପ ଲଗା ମୁଁ ଖାଇବି ସେ ଖାଇବା ତୁ କହୁନୁ ତୁ ଦୀପ ଲଗା ମୁଁ ଖାଇଲେ ସିଏ ଖାଇବା ଆଣେ ନିଆଁ ଆଣେ ମୁଁ ଧରିବି ସେ ଧରିବ ମୁଁ ଖା ତୁ କରେ ଆଣେ ସେ ପରିହାସ କରୁଛୁ ମୁଁ ଛାଡ଼ିବି ଆଣେ ଆଣେ ମୁଁ ଦୀପଟା ନାଇଁ ପରିହାସ କରୁନି ନା ତୁ କହିଲୁ ବା ସତରେ ଆସୁନି ବୋଲି ଖାଲି ସତରେ ଆସୁନି ବୋଲି ମୁଁ ଖାଲି ତୁ ସତ ହେଇଛି ବାହାରେ ତୁ ମୋ କାଳିଶୀ ନୁହଁ ତୁ କାଳିଶୀ ହେଇଥିଲେ ଏମିତି କହିନଥାନ୍ତି ମୁଁ ଖାଇବି ତୁ ଖାଇବା ମୁଁ ଏବେ ନିଆଁ ଧରିବି ତୁ ଧରିବୁ ଆଇ ଧରିବୁ ତୁ ଧରୁନୁ ମୁଁ ଧରିଛି ତ ମୁଁ କାହିଁ ଧରିପାରିବନି ଆଉ କହିଲୁ ସତରେ ଆଉଛି ମିଛରେ ଆଉଛି କାହିଁ ମିଛରେ ସତରେ କହିଲୁ କ'ଣ କହିଲୁ ଯଦି ସତରେ ଆଉଥିବ ମତେ କହିଲୁ ତୁ ଯୋଉ ବ୍ରତଟା ପିନ୍ଧିକି ଆସିଛୁ କ'ଣ ପିନ୍ଧିଛୁ ତା ତଳେ କ'ଣ ପିନ୍ଧିଛୁ ତା ତଳେ କ'ଣ ପିନ୍ଧିଛୁ ମୁଁ ଯୋଉଟା ମୁଁ ତ ମୁଁ କିଛି ଜାଣିନି ମୁଁ ହେଲେ ଯୋଉଟା ପାଇଲି ସେମିତି ବାଳିକା କେବେ ପୂଜା ଯାଏ ନାହିଁ ସେଇଟା ଉଲ୍ଲୁ କ'ଣ ହେଇକି ହେଲା ସେ ପୂଜାରେ କିଛି ଗ୍ରହଣ ଯାଏ ନାହିଁ ବାଳକଙ୍କୁ ପଚାରି କହିବି ଯୋଉ ଡାକେ ଯୋଉ ବାଳକକୁ ଡାକେ ଯୋଉ ବ୍ରାହ୍ମଣ ବାଳକକୁ ଡାକେ ହଉ ତୁ କାଳିଶୀ ତତେ ମା ଲାଗୁଥିଲା କାହିଁ ଲାଗିଲେନି କାହିଁ ଲାଗିଲେନି ତତେ ତୁ ଲାଗୁ ନା ତୁ ଆଇଛୁ ତ ତୁ କହୁନୁ ତୁ ଆଇଛୁ ତୁ ନାଇଁ ନାଇଁ ତୁ ମତେ ପୂଜା କରୁଥିଲୁ ସବୁ କରୁଥିଲୁ କାହିଁ ବନ୍ଦ ହେଲା କ'ଣ ପାଇଁ ବନ୍ଦ ହେଲା ଝିଅରେ ମୁଁ ଆଉଥିଲି ବନ୍ଦ କ'ଣ ପାଇଁ ହେଲା କହୁନୁ ତୁ ଜାଣିଥିବୁ ମୁଁ କେମିତି ଜାଣିବି ତୁ କହୁନୁ ତୁ ଜାଣିଥିବୁ ନା ମୁଁ କେମିତି ଜାଣିବି ତୁ ଆଜ୍ଞା ମତେ କ'ଣ କହିଲୁ ମୁଁ ଏଇଠି ବଇଛି ତୁ ମୋ ପାଖକୁ ଆସିବ ଆଉ ତୁ ଆସିକି ମତେ କହିବୁ ନା ଓ ତୋ ପାଖକୁ ମୁଁ ଯିବି ଆଉ ନାଇଁ ମୁଁ ତୋ ପାଖକୁ ଆସେ ମୁଁ ଏଇଠି ବଇଛି ତୁ ଡାକୁଛୁ ମୋ ପାଖକୁ ଏଇଠି ବଇଛୁ କହ ବୋଲି ହଁ ମୁଁ କହ ବୋଲି କହୁଛୁ ତ ତୁ କହୁଛୁ ନାଇଁ କ'ଣ କହିବା କଥା ତୁ କହ ମୁଁ ତତେ ଏମିତି କହିବି ତୁ ଖାଆକୁ ମତେ ପରିହାସ କଲୁ ତୁ ତତେ ଗାଲି ମୁଁ ଯାହାକୁ ଯାହା କହିବି ଯିବି ହଁ ତୁ କହ ତୁ ମତେ ନ କହ ତୁ କହ ତୁ ଆଜି ରାତିରେ ତୁ କ'ଣ ଦେଖିବୁ ତାପରେ ତୁ ଜାଣିବୁ କ'ଣ ମତେ ଶୀଘ୍ର ଦୁଇଟା କାମ ଗୋଟେ କାମ ହବ ଦୁଇଟା କାମ ହବ ଗୋଟେ କାମ ହବ କାହିଁ ହବନି ତୁ ଯେଉଁ ପୂଜା କରୁଛୁ ତୋ ଘରେ ଯେଉଁ ପୂଜା କରୁଛୁ ପୂଜାଟା ଆଉ ଟିକେ ତୋର ନୀତି ନିୟମରେ ସେମିତି ଠାକୁର ଘର ହୁଏ ସେମିତି କରିଛୁ ସେମିତି ହୁଏ ହେଲା ସେମିତି କରିବୁ ସେମିତି କରୁଛୁ ବୋଲି ତୋର ଯେତିକି ଧନ ଆସୁଛି ଆଜି ଦେଖିଛୁ ଆସୁଛି ଅଳ୍ପ ବହୁତ ଆସୁଛି କିନ୍ତୁ ରଖିପାରୁନୁ ପୁରା ଉଭେଇ କାହିଁ ଯାଉନୁ ସେଟା ଟିକେ ମଡ଼େଇ କ୍ୟାମେରାଟା ପଛଟା ହାତ ମାରିବି କାମ
ନା ଘୋଡ଼ା କୋଉ ପଟେ କୋଉଟା ବସିବ? କୋଉ ପଟେ କୋଉଟା ବସିବ? ଏଇଟା ଏପଟେ ବସିବା, ସେଇଟା ସେପଟେ ବସିବା। ନାଇଁ ଧଳାଟା କୋଉ ପଟେ ବସିବ? ଭାଡ଼ା ଏପଟେ ବସିବା, କଳାଟା ସେପଟେ ବସିବା। ତୁ କାଇଁ ବ୍ୟସ୍ତ ହଉଛୁ? ମୁଁ ପଳେଇ ନିଅନ୍ତି ମୁଁ ତତେ ଯାହା ଲାଷ୍ଟ ଦେଇକି ଯିବି, ତୁ ଯାହା ଦେବି ଆଉ ସନ୍ଧ୍ୟାବେଳକୁ ତୁ ରୋଷେଇ ସବୁ କହିବି। କେତେ ଭକ୍ତ ମାତ୍ରା କହିବି ସେ ସବୁ କହିବି, ତତେ ଦେଇଦେବି। ତୁ ମୋତେ ମନା କରିବି କହିବି, ମୁଁ କହିବି ତୁ କହିଲି, ତୁ ବୁଝିପାରିଲୁ ନା? ତିନିଟା କରିବି ଆଉ ଗୋଟେ ହବନି ବୋଲି ତତେ କହିବି। ତିନିଟା ହବ ତୋର ଅତିଥିର, ଗୋଟେ ଦିନ ହବ ସେଇ ଧୁଆ କେତେଟା କଉଡ଼ି କେତେଟା ଧୁଆ ଦୁଇଟା କଉଡ଼ି କଞ୍ଚା ହଳଦୀରେ ହଁ ହଳଦୀ चक्राय स्वाहा इंद्राय नमः अग्नये नमः ब्रह्माय नमः नरुताय नमः वरुणाय नमः कुबेराय नमः ईशानाय नमः ब्रह्मणे नमः अनंताय नमः इंद्रमा पातु दिशि पूर्वे मग्निदेवता जमे जमस्ता पातु नरोक्यं नरोते प्रभु पश्चिमे मनो पातु पितामह पातु अधनंत विभू सदा देवतागण रखिदेव କିଛି ଗଙ୍ଗା ବାନ୍ଧି ଗୋଟେ